ମର୍ଣ୍ଣିଂ ପିଲାମାନେ, ତୁମେମାନେ ତ ଜାଣିଥିବ ଆଜି ବିବେକାନନ୍ଦଙ୍କ ଜନ୍ମଦିନ। ଆଜି ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ମୁଁ ତୁମକୁ ଏକ କାହାଣୀ ଶୁଣେଇବି। କାହାଣୀର ଶୀର୍ଷକ ତୁଳସୀ ଦୁଇ ପତ୍ରରୁ ବାସେ। ଅନେକ ଦିନ ତଳର କଥା। କଲିକତା ମହାନଗରୀର ଶିମିଳାପଲ୍ଲୀରେ ବିଶ୍ୱନାଥ ଦତ୍ତ ନାମକ ଜଣେ ଓକିଲ ରହୁଥିଲେ। ଓକିଲାତି କରି ବହୁତ ଧନ ଅର୍ଜନ କରି ଦାସ ଦାସୀ ଗାଡ଼ି ଘୋଡ଼ା ଆଦି ମଉଜ ମଜଲିସରେ ସମୟ ବିତାଉଥିଲେ। ତାଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀଙ୍କ କେବଳ ଝିଅ ହୋଇଥିବାରୁ ପୁଅ ଅଭାବରେ ମନରେ ତାଙ୍କର ଦୁଃଖ ଥିଲା। ପୁଅଟିଏ ଲାଗି ସେ ଓଷା ବ୍ରତ କରି ନାନା ଦିଅଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଥରେ ଜଣେ ବାନ୍ଧବୀ ତାଙ୍କ ଘରକୁ ଆସିଥାନ୍ତି। ପୁଅଟିଏ ପାଇଁ ଭୁବନେଶ୍ୱରୀଙ୍କ ବିକଳତାକୁ ଦେଖି ସେ ସହିପାରିଲେ ନାହିଁ। କାଶୀର ବୀରେଶ୍ୱର ଶିବଙ୍କୁ ପୂଜା କଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି କହିଲେ। ସରଳମନା ଭୁବନେଶ୍ୱରୀ ପୁଅଟିଏ ପାଇବା ପାଇଁ କାଶୀ ଯାଇ ବୀରେଶ୍ୱର ଶିବଙ୍କୁ ପୂଜା ଅର୍ଚ୍ଚନା କଲେ। ପୂଜାରେ ବୀରେଶ୍ୱର ଶିବ ସନ୍ତୁଷ୍ଟ ହୋଇ ଭୁବନେଶ୍ୱରୀଙ୍କ ମନ କଥା ଶୁଣିଲେ। 1863 ମସିହା ଜାନୁଆରୀ 12 ତାରିଖ ପୌଷ ମାସ ସଂକ୍ରାନ୍ତିର ପହିଲି ସୂର୍ଯ୍ୟ ଉଇଁବା ଆଗରୁ ତାଙ୍କର ପୁଅଟିଏ ହେଲା। ପ୍ରଭୁ ବୀରେଶ୍ୱର ଶିବଙ୍କ କୃପାରୁ ପୁଅଟି ହୋଇଥିବାରୁ ମା ତାର ନାମ ଦେଲେ ବୀରେଶ୍ୱର। ସ୍ୱର୍ଣ୍ଣକ୍ଷେତ୍ର ଗଣନା ଅନୁସାରେ ଜାତକରେ ନାଁ ରହିଲା ନରେନ୍ଦ୍ରନାଥ ଦତ୍ତ। ହେଲେ ତାଙ୍କୁ ସମସ୍ତେ ବିଲେ ବୋଲି ଡାକୁଥିଲେ। ବିଲେ ଭାରି ଚଗଲା ଥିଲା। ସେ ସବୁବେଳେ ମା ଓ ବଡ଼ ଭଉଣୀଙ୍କୁ ହଇରାଣ କରୁଥିଲା। ପୁଅର ଦୁଷ୍ଟାମି ଦେଖି ଭୁବନେଶ୍ୱରୀ କହୁଥିଲେ, ଶିବଙ୍କୁ ପୁଅଟିଏ ମାଗିଲି ଯେ ସେ ନିଜେ ନ ଆସି ତାଙ୍କର ଗୋଟିଏ ଚେଲାକୁ ପଠାଇଦେଲେ। ବିଲେ ଯେପରି ଦୁଷ୍ଟ ଥିଲା ସେହିପରି ଦୟାଳୁ ମଧ୍ୟ ଥିଲା। ସେ କେବେ କାହାରି ଦୁଃଖ କଷ୍ଟ ସହିପାରେ ନାହିଁ। ଏପରିକି ଦୁଃଖୀ ଭିକାରୀଙ୍କୁ ଦେଖିଲେ ଛୁଆଁ ଅଛୁଆଁ ନ ମାନି ତା ହାତରେ ଯାହା ପଡ଼ିଲା ଆଣି ଦେଇ ଦେଉଥିଲା। ମା ଓ ଭଉଣୀମାନେ କିଛି କହିପାରୁନଥିଲେ। 6 ବର୍ଷର ଛୁଆକୁ ମାଡ଼ ଗାଳି ଦେଲେ କି ବୁଝାସୁଝା କଲେ ସେ ବା କ'ଣ ବୁଝିବ। ସେଥିରୁ ନିବୃତ୍ତ ହେବା ପାଇଁ ବିଲେକୁ ଦୁଃଖୀ ଭିକାରୀ ଓ ସାଧୁ ସନ୍ନ୍ୟାସୀଙ୍କଠାରୁ ଦୂରେଇ ରଖୁଥିଲେ। ହେଲେ କେବେ ଯଦି ରୋଗୀ ଭିକାରୀଙ୍କର ଭିକ୍ଷା ମାଗିବାର ସୂଚନା ପାଏ ସେ ଯେକୌଣସି ମତେ ଲୁଚି ଛପି ଆସି ଦାମିକା ହେଉ ବା ଶସ୍ତା ଜିନିଷ ଯାହା କିଛି ପାଏ ଦେଇଦିଏ। ଭୁବନେଶ୍ୱରୀ ପୁଅର ଏପରି କାର୍ଯ୍ୟରେ ବିଚଳିତ ହୋଇ ପଡ଼ୁଥିଲେ। ତାହା ନ କରିବାକୁ ଅନେକ ତାଗିଦ କରୁଥିଲେ। ହେଲେ ପୁଅର ଯେଉଁ କଥାକୁ ସେହି କଥା। ଅନ୍ୟ ଉପାୟ ନ ପାଇ ସେ ପୁଅକୁ ନେଇ ଦୋମହଲାର ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିଲେ। ତାଙ୍କ ଘର ରାସ୍ତାର ଗୋଟିଏ ପାର୍ଶ୍ୱରେ ଥିଲା। ସେହି ରାସ୍ତା ଦେଇ ଲୋକମାନେ ଯାତାୟାତ କରୁଥିଲେ। ବିଲେ ଦୋମହଲାର ଘର ଭିତରୁ ଝରକା ଦେଇ ରାସ୍ତାକୁ ଚାହିଁ ସବୁ ଦେଖୁଥିଲା। ହଠାତ୍ ତାର ଆଖି ପଡ଼ିଗଲା ଗୋଟିଏ ଭିକାରୀ ଉପରେ। ସେ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଥାଏ। ଦେହରେ 7 ସିଆଁ ଗଞ୍ଜି ସାଙ୍ଗକୁ ଛିଣ୍ଡା ଗାମୁଛାଟିଏ ପଡ଼ିଛି। ଗାମୁଛାର କିଛି ଅଂଶରେ ଭିକ ମାଗି ଆଣିଥିବା ଜିନିଷ ବାନ୍ଧିଛି। ଏହିଭଳି ଦୁଃଖଦ ଦୃଶ୍ୟ ଦେଖି ବିଲେର ହୃଦୟ ଦୟାରେ ତରଳିଗଲା। ସେହି ଭିକାରୀକୁ କିଛି ଦେବା ପାଇଁ କୋଠରୀ ସାରା ବୁଲି ଖୋଜିଲା, ହେଲେ କିଛି ପାଇଲା ନାହିଁ। ଭିକାରୀକୁ କିଛି ନଦେବ ବା କେମିତି? ସେଥିପାଇଁ ସେ ଚିନ୍ତିତ ଥାଏ। ହଠାତ୍ ତାର ମନକୁ ଏକ ଉପାୟ ଜୁଟିଲା। ସେ ଦେଖିଲା ମାଙ୍କ ଲୁଗା ବାକ୍ସରେ ତାଲା ପଡ଼ିନାହିଁ। ଭାବିଲା, କିଛି ନହେଲେ ଲୁଗା ଦେଲେ ଭିକାରୀଟି ତ ପିନ୍ଧିପାରିବ। ମାଙ୍କ ବାକ୍ସରୁ କେତେ ଖଣ୍ଡ ଲୁଗା ଖୋଲି ଝରକା ଦେଇ ଭିକାରୀ ହାତକୁ ପକାଇଦେଲା। ଭିକାରୀଟି ଦାମିକା ଲୁଗା ପାଇ ଯେତିକି ଖୁସି ଥିଲା ତାଠୁ ଅଧିକ ଖୁସି ହେଉଥିଲା ଏହି ଛୋଟ ପିଲାଟିର ଦୟାଭାବ ଦେଖି। ସେ ମନେ ମନେ ଚିନ୍ତା କଲା, ମଣିଷ କ'ଣ ଏତେ ଉଦାର ହୋଇପାରେ? ଏ ନିଶ୍ଚିନ୍ତ ଦେବତା ହୋଇଥିବ, ନହେଲେ ଜଣେ ମହାପୁରୁଷ ହେବ। ସତକୁ ସତ ସେଦିନର ଦୟାଳୁ ବିଲେ ପରବର୍ତ୍ତୀ କାଳରେ ସ୍ୱାମୀ ବିବେକାନନ୍ଦ ନାମରେ ବିଖ୍ୟାତ ହେଲେ। ସେ ବିଶ୍ୱଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରି ସମସ୍ତଙ୍କ ହୃଦୟରେ ବିଶ୍ୱପ୍ରେମର ଭାବ ଜାଗ୍ରତ କରାଇ ଚିର ଅମର ହୋଇଗଲେ। ପ୍ରତ୍ୟେକ ମଣିଷର ବାଲ୍ୟାବସ୍ଥାର ଚାଲିଚଳଣି ଆଚାର ବ୍ୟବହାରରୁ ହିଁ ତାର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ ବୋଲି ଏଥିରୁ ପ୍ରମାଣିତ।